Hey everyone, welcome to my channel. ଖରାଦିନରେ ଜହ୍ନିକୁ ଏମିତି ବନାନ୍ତୁ, ଖାଇବା ପାଇଁ ଭାତ, ରୁଟି, ପଖାଳ ସବୁଥିରେ ଜମିବ। ବହୁତ ହି ସ୍ୱାଦିଷ୍ଟ ଏଇ ରେସିପି। ତାହେଲେ ରେସିପିଟିକୁ ନିଶ୍ଚୟ ଭାବରେ ଫୁଲ୍ ଦେଖି ନିଅନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତ ଜହ୍ନି ଗୁଡ଼ିକୁ ମୁଁ ନେଇଛି, ଏଥିରେ 2ଟି ଜହ୍ନିକୁ ନେଉଛି। ତାକୁ ଭଲ ଭାବରେ ତାର ଚୋପାକୁ ବର୍ତ୍ତମାନ ଛଡ଼େଇ ନେଉଛି। ପ୍ରଥମେ ଯଦି ଶିର ଗୁଡ଼ିକ ବାହାର କରିନେବେ, ତାପରେ କ'ଣ ହେବ, ସେ ଯେଉଁ ଚୋପାଟିକୁ ଆପଣ ମଧ୍ୟ ଚଟଣି ହିସାବରେ ବ୍ୟବହାର କରିପାରିବେ। ତ ଏବେ ମୁଁ ଜହ୍ନି ଏବଂ ଆଳୁକୁ ପତଳା ପତଳା କାଟି ନେଇଛି। ଆଳୁକୁ ମଧ୍ୟ ଗୋଟେ ଆଳୁକୁ ପତଳା ସାଇଜର କାଟି ନେଇଛି। ଏବେ ଗୋଟେ ମସଲା ବନେଇ ନେବା। ସେଥିପାଇଁ ନେଇଛି ବାଦାମ, ମାନେ ଏଇଟା 2 ମୁଠା ପାଖାପାଖି ବାଦାମ ହବ, ତା ସହିତ ରସୁଣ ଏବଂ ଲଙ୍କା, ଶୁଖିଲା ଲଙ୍କା। ଏହାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ଏବେ ଗୋଟେ କଢ଼େଇରେ ତେଲ ଦେଇକି ସେଥିରେ ଆମେ ଗୋଟେ ସ୍ପୁନ୍ ଦେଇଦେବା ଜିରା। ଜିରା ତଡ଼କା ହେଇଗଲା ପରେ ଏଥିରେ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରିକି କାଟି ନେଇଛି। ପିଆଜକୁ ପୁରା ଭାଜିବା ନାହିଁ। ତା ଉପରେ ଆମେ ଏଡ୍ କରିନେବା ବର୍ତ୍ତମାନ ଯେଉଁ କଟା ହେଇଥିବା ଆମର ଆଳୁ ଏବଂ ଜହ୍ନିକୁ ଏବଂ ଭଲ ଭାବରେ ଏହାକୁ ମସଲା ସହିତ ଭାଜିବା। ଏଥିରେ ବର୍ତ୍ତମାନ ସ୍ୱାଦ ଅନୁଯାୟୀ ମୁଁ ଆଡ଼୍ କରିନେଉଛି ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଦେଉଛି। ଭଲ ଭାବରେ ସବୁକୁ ମିଶେଇ ନେବା ବର୍ତ୍ତମାନ ଏବଂ ୟାକୁ ବିନା ଢଙ୍କେଇକି ପ୍ରଥମେ ମୁଁ ଭଲ ଭାବରେ ୟାକୁ ଭାଜୁଛି। ଏବେ ଟିକେ ଭଜା ହେଇଗଲା ପରେ ସେଥିରେ ଏଡ୍ କରିନେବା ଆମର ଯେଉଁ ବାଦାମର ପେଷ୍ଟଟା ବନେଇଥିଲେ ସେଇଟା। ଏବେ ସେଇ ପେଷ୍ଟକୁ ଦେଇକି ଭଲ ଭାବରେ ଆଳୁ ଜହ୍ନି ସହିତ ତାକୁ ମିଶେଇକି ଭାଜି ନେବା ବର୍ତ୍ତମାନ ଆଉଥରେ, ଯେମିତି ବାଦାମର କଞ୍ଚା ସ୍ମେଲ୍ ଯିବ। ତାପରେ ଯାଇକି ଏଥିରେ ଆମେ ଏଡ୍ କରିନେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇଛୁ, ଟିକେ କଲର ମଧ୍ୟ ଟିକେ ଚେଞ୍ଜ ହେଇଯିବ। ବାଦାମର କଞ୍ଚା ସ୍ମେଲ୍ ଏବେ ପୁରା ପଳେଇଲାଣି। ଏବେ ଏଥିରେ ଏଡ୍ କରିନେଉଛି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ଅଧା ଗିନା ପାଖାପାଖି ପାଣି ଦେଇଦେବା। ଯେହେତୁ ପାଣିର ବ୍ୟବହାର କରିନା ଆମେ କିମ୍ବା ୟାକୁ ବିଲକୁଲ ବି ଘୋଡ଼େଇ ନାହିଁ, ସେଥିପାଇଁ ଟିକେ ପାଣି ଦେଇକି ୟାକୁ ବର୍ତ୍ତମାନ ଫୁଟେଇ ନେବା। ତାହେଲେ ଜହ୍ନି, ଆଳୁ, ମସଲା ସବୁ ବଢ଼ିଆ ଭାବରେ ମିଶିଯିବ। ୟାକୁ ମୁଁ ଘୋଡ଼େଇ ନେଉଛି ମାତ୍ର 2ରୁ 3 ମିନିଟ୍ ପାଇଁ। ଏଇଥିରେ ଆଳୁ ଦେଖିବେ ଭଲ ଭାବରେ ପୁରା ସିଝିଯିବ। ଯେହେତୁ ଭଜା ହେଇଛି, ସେଥିରେ ମଧ୍ୟ ଆଳୁ ସିଝି ସିଝି ଆସିଥିଲା। ଦେଖନ୍ତୁ, ପୁରା ଆଳୁ ସିଝି ଯାଇଛି। ଜହ୍ନି ତ ଏମିତିରେ ଅଳ୍ପ ସମୟରେ ସିଝି ଯାଇଥାଏ। ଉପରୁ ଟିକେ ଟେଷ୍ଟ ବଢ଼େଇବା ପାଇଁ କଞ୍ଚା ସୋରିଷ ତେଲ ମୁଁ ଗୋଟେ ସ୍ପୁନ୍ ପାଖାପାଖି ଦେଇଦେଲି। ଏଇଟା ଯଦି ଆପଣଙ୍କୁ ପସନ୍ଦ ନିଶ୍ଚୟ ଦେବେ, ନହେଲେ ୟାକୁ ସ୍କିପ୍ କରିନେବେ। ତ ତିଆରି ହେଇଗଲା ଆମର ଜହ୍ନି ବାଦାମ ତରକାରୀ। ବହୁତ ହି ଟେଷ୍ଟି ଏଇଟା, ଭିନ୍ନ ପ୍ରକାରର। ନିଶ୍ଚୟ ବନାନ୍ତୁ, ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। Bye bye.